ପୁଷ୍ପା, ଝୁକେଗା ନାହିଁ ସାଲା। ଆଜ୍ଞା, ଏ ଡାଇଲଗ୍ଟିକୁ ତ ଆପଣ ଭଲ ଭାବରେ ମନେ ରଖିଥିବେ। ଏହା ପୁଷ୍ପା ଫିଲ୍ମର ଡାଇଲଗ୍ ବା ଅଲ୍ଲୁ ଅର୍ଜୁନଙ୍କର ଡାଇଲଗ୍। ଏହା ପୁଷ୍ପା 2ରେ ମଧ୍ୟ ଏ ଡାଇଲଗ୍ ଅଛି। ସୋ ଫ୍ରେଣ୍ଡସ୍, ଫିଲ୍ମରେ ସିନା ପୁଷ୍ପା କେବେ ଝୁକିଲା ନାହିଁ, ରିଅଲ୍ ଲାଇଫ୍ରେ ନ ଝୁକିଲେ କ'ଣ ହେବ, ରିଅଲ୍ ଲାଇଫ୍ରେ ଆରେଷ୍ଟ ହୋଇସାରିଛନ୍ତି ପୁଷ୍ପା ବା ଅଲ୍ଲୁ ଅର୍ଜୁନ ଗିରଫତାର ହୋଇସାରିଛନ୍ତି। ବା ଏହି ଗିରଫତାର ହେବା ପରଠାରୁ ସୋସିଆଲ ମିଡ଼ିଆରେ ଅନେକ କିଛି ମିମ୍ସ ହିଁ ପ୍ରଚାର ପ୍ରସାର ହେବାକୁ ଲାଗିଗଲାଣି। ଯେମିତିକି ଫିଲ୍ମରେ ଶିଖାବତ ଭାଇଆ ତାଙ୍କୁ ଆରେଷ୍ଟ କରିପାରିନଥିଲେ, ବର୍ତ୍ତମାନ ଶିଖାବତ ଭାଇଆଙ୍କ ବା ସେଇ ପୋଲିସ ଅଫିସର ଫଟୋ ଲଗେଇ ସେଠାରେ ସବୁ ଏମିତି ଲେଖା ହେଉଛି, "ଭାରତୀୟ ପୋଲିସ ବହୁତ କିଛି କରିପାରେ, ଜିତିବା ଶିଖିছে, ହାରିବା ଶିଖିନି। ତୁମେ ଯେଉଁଠି ବି ଲୁଚି ରୁହ, ତୁମକୁ ଖୋଜି ବାହାର କରିବ।" ଆଉ ରିଅଲ୍ ଲାଇଫ୍ରେ ଆଜି ଅଲ୍ଲୁ ଅର୍ଜୁନ ଆରେଷ୍ଟ ହୋଇସାରିଛନ୍ତି। ତ ବନ୍ଧୁମାନେ, ଏଠାରେ କହିବାକୁ ଚାହିଁବି ଯେ କି ବିଗତ କିଛି ଦିନ ତଳେ ପୁଷ୍ପା 2 ଯେତେବେଳେ ରିଲିଜ୍ ହେଲା, ସେଠାକାର ରିଲିଜ୍ ହୋଇଥିବା ଏରିଆରେ ଯେଉଁ ହଲ୍ ଗୁଡ଼ା ଅଛି, ସେ ହଲ୍ ମାନଙ୍କରେ ଏତେ ଦର୍ଶକଙ୍କର ଭିଡ଼ ହେଲା, ଯେଉଁ ଦଳା ଚକଟା ଭିତରେ ଜଣେ ସ୍ତ୍ରୀ ଲୋକର ଜୀବନ ଚାଲିଗଲା। ଏବଂ ଉକ୍ତ ସ୍ତ୍ରୀ ଲୋକ ପାଇଁ ନିଜେ ଅଲ୍ଲୁ ଅର୍ଜୁନ ହିଁ ଡିକ୍ଲେୟାର କରିଥିଲେ, ମୁଁ 25 ଲକ୍ଷ ଟଙ୍କା ମାନେ ସହାୟତା ରାଶି ପ୍ରଦାନ କରିବେ। ତ ସେ ଯାଏ ତ ଠିକ୍ଠାକ୍ ଥିଲା, ବଟ୍ ଆଜି ତାଙ୍କୁ ଆରେଷ୍ଟ କରାଗଲା। ତ ଏଠି ମୁଁ ଆପଣମାନଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଏଥିରେ ଦୋଷ କାହାର? ପୁଷ୍ପାର ଦୋଷ ବା ସେଇ ଅଲ୍ଲୁ ଅର୍ଜୁନର ଦୋଷ ନା ଦର୍ଶକମାନଙ୍କର ଅବହେଳାର ଦୋଷ ବା ନିଜମାନଙ୍କର କେୟାରଲେସ୍ର ଦୋଷ, ଯାହାଫଳରେ ଆଜି ସେମାନେ ଦଳାଚକଟାରେ ଗୋଟେ ଲୋକର, ଗୋଟେ ସ୍ତ୍ରୀ ଲୋକର ଜୀବନ ଚାଲିଗଲା? ସୋ ଫ୍ରେଣ୍ଡସ୍ ମାନେ, କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ଜଣାଇବା ପାଇଁ ଅନୁରୋଧ।